ଆମର କାଲି ଟିକେ ଦେହ ଖରାପ ଥିଲା। ବର୍ତ୍ତମାନ କାଲି ସନ୍ଧ୍ୟାରେ ଯାଇଥିଲା ସେ ମେଡ଼ିସିନ ଆଣିବାକୁ। ଟିକେ ବହୁତ ଦେହ ଖରାପ ଥିଲା, ଥଣ୍ଡା ବି ହେଇଯାଇଥିଲା ଟିକେ, ଆଉ ଝାଡ଼ା ବି ଟିକେ ହେଉଥିଲା। କାଲି ଟିକେ ମେଡ଼ିସିନ ଆଣିକି ଦେବାରୁ ବହୁତ କାନ୍ଦୁଥିଲା, ବୁଝୁନଥିଲା ଜମା। କେତେ ଥଣ୍ଡା ହେଇଛି ମୋ ପୁଅକୁ, କେତେ ଥଣ୍ଡା ହେଇଛି ଦେଖିପାରୁଛନ୍ତି, ବହୁତ ଥଣ୍ଡା ହେଇଛି ତାକୁ। ମେଡ଼ିସିନ ଆସିଛି। ବହୁତ ଥଣ୍ଡା ହେଇଯାଇଛି। କେତେ ଜୋରରେ ସେ ଛିଙ୍କୁଛି ଥଣ୍ଡା ମାନେ ବହୁତ ଜୋରରେ ଥଣ୍ଡା ହେଇଯାଇଛି ତାକୁ। ବର୍ତ୍ତମାନ ମେଡ଼ିସିନ ଆସିଛି, କାଲିଠୁ